ଅଭି ହଁ ପଖାଳ ଅଛି ଆଜି ଆଉ କଣ କରିବା? ଆଳୁ ବାଇଗଣ ଭଜା ସହିତ ବଡ଼ି ଚୁରା କରିଦେ ଆଉ। ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ मन फुलाड़िया महका बिछी କରିଦେଲୁ ମତେ ତୁ ମନ ବନ୍ଦିନୀ ଓ ତୋଫା ତୋଫା ସେଇ ଦେହରେ ତୋରା ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ मन फुलाड़िया महका बिछी କରିଦେଲୁ ମତେ ତୁ ମନ ବନ୍ଦିନୀ ତୋର ପେଲେ ମୁହଁ କେମିତି କହ ତୋର ପେଲେ ମୁହଁ କେମିତି କହ କଲା ମନିଦ ଚୋରେଇ ହାୟ ରେ ମୋ ପ୍ରେମ କୁମାରୀ ତୁ ଗୋଟେ ଇଶାରାରେ ନେଲୁ ନିଜର କରି